ଆଜି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସାଇବାକୁ ରାତି ଅଧରୁ ଆମେ ସବୁ ତୀର୍ଥ ପୁଷ୍କରିଣୀମାନଙ୍କରେ ଭିଡ଼ ଲଗାଇଛେ, କାରଣ ସକାଳୁ ସକାଳୁ ଚନ୍ଦ୍ରଗ୍ରହଣ ନୀତି ପାଳିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି କ'ଣ ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ହୁଏ, କ'ଣ ପାଇଁ ଆମ ମା ମାଉସୀମାନେ ଡଙ୍ଗା ଭସା ଗୀତ ଗାଆନ୍ତି? ଆସନ୍ତୁ ସେହି ବିଷୟରେ ଜାଣିବା। ଓଡ଼ିଆ ଜାତିର ଅନେକ ପର୍ବ ଭିତରୁ ଏହା ଗୋଟିଏ, ଯାହାକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। କିନ୍ତୁ ସାମଗ୍ରିକ ଦୃଷ୍ଟିରୁ ଅତି ସରଳ ଭାବେ କହିଲେ ଏହା ଡଙ୍ଗା ଭସା ପର୍ବ। ଓଡ଼ିଶା ବାହାରୁ ଆମ ସହ ସାମିଲ ହେଉଥିବା ଲୋକମାନେ ହଠାତ୍ ଏମିତି ଖେଳନା ଡଙ୍ଗାକୁ ପୁଷ୍କରିଣୀରେ ଭସେଇବା ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ଏଣିକି ସେମାନେ ଚକିତ ହେଲେ ଆପଣ ତାଙ୍କୁ ବୁଝାଇ କହିବେ, ପୂର୍ବରୁ ଆମ ଓଡ଼ିଆମାନେ ଭାରି ଧନଶାଳୀ ଥିଲେ, ତାଙ୍କ ପାଖରେ ବିପୁଳ ସମ୍ପଦ ଥିଲା। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ରଚିତ ମଞ୍ଜୁଶ୍ରୀ ମୂଳକଳ୍ପରେ ବଙ୍ଗୋପସାଗରକୁ କଳିଙ୍ଗ ସାଗର ବା କଳିଙ୍ଗ ଉଦଧି ବୋଲି କୁହାଯାଇଛି। ଏହା ସେହି ସମୟର ସାମୁଦ୍ରିକ ବାଣିଜ୍ୟରେ କଳିଙ୍ଗର ଏକଛତ୍ରବାଦର ପ୍ରମାଣ ଦିଏ। କଟକର ତାରକସି କାମ, ସମ୍ବଲପୁର ଆଉ ବ୍ରହ୍ମପୁରର ପାଟବସ୍ତ୍ର ସାଙ୍ଗକୁ ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ସାମଗ୍ରୀ ନେଇ ଆମ ସାଧବ ପୁଅମାନେ ବିଦେଶ ଯାଆନ୍ତି, ଯାତ୍ରା କରନ୍ତି ପାଣିରେ, ବାଲି, ବୋର୍ଣ୍ଣିଓ, ଜାଭା ଓ ସୁମାତ୍ରା ଆଦି ଦ୍ୱୀପକୁ ବେପାର କରିବାକୁ ଯାଆନ୍ତି। ଏବେ କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି। ଆଧୁନିକ ଯୁଗରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ନାହିଁ ସତ, ହେଲେ ଏଇ କାଗଜ ଡଙ୍ଗା ଆଉ କଦଳୀ ପାଟୁକାର ଡଙ୍ଗା ମନେ ପକାଇ ଦେଉଛି ସେଇ ସ୍ୱର୍ଣ୍ଣିମ ସମୟର କଥା। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଜାଣିଛନ୍ତି ଏହାର ଅର୍ଥ କ'ଣ? ଆ ଅର୍ଥ ଆଷାଢ଼, କା ଅର୍ଥ କାର୍ତ୍ତିକ, ମା ଅର୍ଥ ମାଘ, ବଇ ଅର୍ଥ ବୈଶାଖ୍ୟ। ଏହି ଚାରି ମାସ ହିନ୍ଦୁମାନଙ୍କ ପାଇଁ ପରମଶ୍ରେଷ୍ଠ ମାସ, ଏଣୁ ଏହି ସମୟର ଧର୍ମକୁ ଆପଣାର କରିବାକୁ ଓଡ଼ିଆ ଢଗରେ ଏହାକୁ ସୁନ୍ଦର ଭାବରେ ସ୍ଥାନିତ କରାଯାଇଛି। ମହାମେଘବାହାନ ଐର ଖାରବେଳଙ୍କ ସମୟରୁ ସାଧବ ପୁଅମାନେ ସାତ ସମୁଦ୍ର ଡେଇଁ ବେପାର ବଣିଜ କରୁଥିଲେ। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ କଳିଙ୍ଗ ସାଧବମାନେ ଦକ୍ଷିଣ ଏସିଆର ଉପକୂଳବର୍ତ୍ତୀ ବହୁ ଦେଶ ଓ ଦ୍ୱୀପ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିଥିଲେ। ବୋଇତରେ ଧନ ସମ୍ପତ୍ତି ବୋହି ଆଣୁଥିଲେ ଉତ୍କଳ ଜନନୀଙ୍କ ପାଦ ତଳକୁ। ସେତେବେଳେ ନୌବାଣିଜ୍ୟରେ କଳିଙ୍ଗ ଶୀର୍ଷରେ ଥିଲା ବୋଲି ସମୁଦ୍ରର ନାଁ ବି ଥିଲା କଳିଙ୍ଗ ସାଗର। ବୁଝିଲେ ତ କ'ଣ ପାଇଁ ଡଙ୍ଗା ଭସା? ଯଦି ବୁଝିଲେ ତାହେଲେ ସମସ୍ତଙ୍କୁ ବୁଝାନ୍ତୁ ଆଉ କୁହନ୍ତୁ ଆମେ ଓଡ଼ିଆ, ଆମ କାଳିଆ ଦିଅଁ ବଡ଼ ବଢ଼ିଆ, ଆମ ମନ ତାଠୁ ବଢ଼ିଆ, ମହାନଦୀ କୂଳେ ବସିଛନ୍ତି ଶମ୍ଭୁ, ନାଁଟି ତାଙ୍କର ଗଡ଼ଗଡ଼ିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।